ଯାଜପୁର ଗସ୍ତରେ ରାଜ୍ୟ ସରକାରଙ୍କ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ସମୀକ୍ଷା କଲେ ଧାନମଣ୍ଡିରେ ଚାଷୀଙ୍କ ସମସ୍ୟା। ଯାଜପୁର ଗସ୍ତରେ ରାଜ୍ୟ ସରକାରଙ୍କ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ସନ୍ଧ୍ୟାରେ ଯାଜପୁର ସର୍କିଟ ହାଉସ୍ ସ୍ଥିତ ସମ୍ମିଳନୀ କକ୍ଷରେ ଜିଲ୍ଲାର ଧାନମଣ୍ଡିରେ ଚାଷୀମାନଙ୍କ ବିଭିନ୍ନ ସମସ୍ୟା ନେଇ ସମୀକ୍ଷା କରିଥିଲେ। ଏହି ସମୀକ୍ଷା ବୈଠକରେ ବିରୋଧୀ ଦଳର ସଚେତକ ତଥା ବିଞ୍ଝାରପୁର ବିଧାୟିକା ପ୍ରମିଳା ମଲ୍ଲିକ, କୋରେଇ ବିଧାୟକ ଆକାଶ ଦାସ ନାୟକ, ଯାଜପୁର ବିଧାୟିକା ସୁଜାତା ସାହୁ, ଜିଲ୍ଲାପାଳ ଅମ୍ବର କୁମାର କରଙ୍କ ସମେତ ବିଭିନ୍ନ ବିଭାଗର ଅଧିକାରୀ ଉପସ୍ଥିତ ରହି ଜିଲ୍ଲାରେ ଚାଷୀମାନଙ୍କ ହେଉଥିବା ବିଭିନ୍ନ ସମସ୍ୟାର ସମାଧାନ ସମ୍ପର୍କରେ ଆଲୋଚନା କରିଥିଲେ। କିଭଳି ଚାଷୀମାନଙ୍କ ଟୋକନ ଲ୍ୟାପ୍ସ ଓ କଟନୀ ଛଟନୀ ନ ହୋଇ ସୁରୁଖୁରୁରେ ସମସ୍ତ ଚାଷୀଙ୍କ ଧାନ ଉଠିବ, ସେ ନେଇ ଜିଲ୍ଲା ପ୍ରଶାସନକୁ ମନ୍ତ୍ରୀ ତାଗିଦ କରିଥିଲେ। ଅନ୍ୟପକ୍ଷରେ ମିଲରଙ୍କ ପାଖରେ ସରକାର ବନ୍ଧା ପଡ଼ିଥିବା କହିଛନ୍ତି ବିରୋଧୀ ଦଳର ସଚେତକ ପ୍ରମିଳା ମଲ୍ଲିକ। ଚାଷୀଙ୍କ ସମସ୍ୟାର ସମାଧାନ ଏ ସରକାରଙ୍କ ପାଖରେ ନାହିଁ ବୋଲି କହିଛନ୍ତି ପ୍ରମିଳା। ଆସନ୍ତୁ ଶୁଣିବା ବିଧାୟିକା ପ୍ରମିଳା ମଲ୍ଲିକ ସିଧାସଳଖ କ'ଣ କହୁଛନ୍ତି। ଯୋଗାଣ ମନ୍ତ୍ରୀ ମହୋଦୟ ଗୋଟେ ମିନିଟ୍, ଗୋଟେ ମିନିଟ୍, ଗୋଟେ ଧାନ ମିନିଟ୍। ପ୍ରୋକ୍ୟୁରମେଣ୍ଟ ଉପରେ ରିଭ୍ୟୁ ନେଉଥିଲେ ଏବଂ ସିଧାସଳଖ ତାଙ୍କ ଦଳର ବିଧାୟକ, କୋରେଇର ମାନ୍ୟବର ବିଧାୟକ ମଧ୍ୟ ଏକା କମ୍ପ୍ଲେନ୍ କଲେ। ଆମ ଏରିଆରେ 7 କେଜି 800 ଲେଖା ମିଲର କାଟୁଥିଲା ବେଳେ କୋରେଇର ବିଧାୟକ କମ୍ପ୍ଲେନ୍ କରିଛନ୍ତି, ତାଙ୍କ ଏରିଆରୁ 10 କେଜି ଧାନ ମିଲର କାଟୁଛନ୍ତି। ମିଲରମାନଙ୍କ ଦୟାରେ ସରକାର ଚାଲିଛି। ମିଲରମାନେ ସରକାରଙ୍କର କଣ୍ଟ୍ରୋଲରେ ନାହାନ୍ତି, ସରକାରଙ୍କ କଥା ମାନୁନାହାନ୍ତି। ଠିକ୍ ସମୟରେ ମଣ୍ଡିକୁ ଗାଡ଼ି ଯାଉନାହିଁ ଏବଂ ପ୍ରତ୍ୟେକ ଚାଷୀଙ୍କ ଠାରୁ ପଇସା ଆଦାୟ କରାଯାଉଛି। ମଣ୍ଡି ହ୍ୟାଣ୍ଡଲିଂ ଚାର୍ଜ ସରକାର ଦେଉନାହାନ୍ତି। ଏ କଥା ମନ୍ତ୍ରୀଙ୍କୁ କୁହାହେଲା। ମନ୍ତ୍ରୀ କହିଛନ୍ତି ବୁଝେ କ'ଣ, ସେ କିଛି ବୁଝିଲା ଭଳିଆ ଜଣାପଡ଼ୁନାହିଁ। ମନ୍ତ୍ରୀ ଅସହାୟ ବୋଧ କରୁଛନ୍ତି ଯେ ମିଲରମାନେ ମାନୁନାହାନ୍ତି। ମାନିବେ ବୋଲି କହିଛନ୍ତି, କୋଉ ନ ମାନିବେ ଦେଖିବା। କିଛି ଆକ୍ସନ୍ ଫାକ୍ସନ୍ କିଛି ନେବେ ନା, ସୁଧ ମିଛରେ। ଆରଥର ମୁଁ କହିଥିଲି ରବି ଫସଲରେ ଯେ କାହିଁକି ନିଆଯାଉନ ବୋଲି, ତାପରେ ମୋର ଟାର୍ଗେଟ୍ ଲାପ୍ସ କରିଗଲା। ଚାଷୀମାନେ ଜିଲ୍ଲା ଅଫିସରଙ୍କୁ ଅଟକେଇକି ରଖିଲେ। ମନ୍ତ୍ରୀଙ୍କ ପାଖକୁ ଗଲେ, କହିଲେ ନା, ଆଉ ହେଇପାରିବ ନାହିଁ। ମ୍ୟାଡ଼ାମ, ଲିଗାଲାଇଜ କରୁଛି କିଏ? ଲିଗାଲାଇଜ ସରକାର କରୁଛନ୍ତି, ଲିଗାଲାଇଜ ସରକାର କରୁଛନ୍ତି। 5 କେଜିରେ ଚଳେଇ ଦିଅ। 5 କେଜି କ'ଣ ପାଇଁ? ତମେ ପା କହିଥିଲ ସରକାରକୁ ଆସିବା ପୂର୍ବରୁ କଟିନି ଛଟିନି ହବ ନାହିଁ। ଇଏ କି ବେପାର ଚଲେଇଛ? ଗନି ବ୍ୟାଗ 7 କେଜି 800 ଲେଖା ମୋ ଏରିଆରେ କଟା ଯାଉଛି। କୋରେଇ ବିଧାୟକ କହୁଛନ୍ତି ମୋ ଏରିଆରେ 10 କେଜି କଟା ଯାଉଛି। ଗନି ଏ କି ବେପାର ଚଲେଇଛ? ମ୍ୟାଡ଼ାମ, ଗନି ବ୍ୟାଗ ପାଇଁ 1 ଗନି ବ୍ୟାଗ ପାଇଁ 800 ଗ୍ରାମ କାଟୁଛନ୍ତି, 800 କାଟୁଛନ୍ତି ଗନି ବ୍ୟାଗ ପାଇଁ। ଗନି ବ୍ୟାଗ ସରକାର ଯୋଗାଇ ଦେବା କଥା, ଏପର୍ଯ୍ୟନ୍ତ ବ୍ୟାଗ ଯୋଗାଇ ଦେଉନାହାନ୍ତି। 800 ଗ୍ରାମ ଧାନ ସିଧାସଳଖ ଚାଷୀଙ୍କ ଠାରୁ ଶୋଷଣ କରୁଛନ୍ତି। ମ୍ୟାଡ଼ାମ, ଦେଖିବେ। ଚାଷୀଙ୍କୁ ସିଧାସଳଖ ଶୋଷଣ କରୁଛନ୍ତି। ମ୍ୟାଡ଼ାମ, ଦେଖିବେ, ଯୋଉ ମଣ୍ଡି ଆନାଲାଇଜର ଅଛନ୍ତି, ତାଙ୍କ ରିପୋର୍ଟ କଟା ହଉଛି ନା ମନେ ମନେ କଟା ହଉଛି? ଯୋଉ ମଣ୍ଡି ଆନାଲାଇଜ ଯୋଉମାନେ କରନ୍ତି ଧାନର ପରସେଣ୍ଟ ଏଫଏକ୍ୟୁ ଧାନ, ସେମାନଙ୍କ ରିପୋର୍ଟ ଗ୍ରହଣ କରାଯାଉଛି ନା? ଆପଣ କୁହନ୍ତୁ, ଏଫଏକ୍ୟୁ କ'ଣ? ଯେମିତି 8 କେଜି କାଟି ଯାଉଛନ୍ତି, ତାଙ୍କର ଏଫଏକ୍ୟୁ ହେଇଯାଉଛି? 8 କେଜି କାଟିଦେଲେ ଏଫଏକ୍ୟୁ ହେଇଗଲା, 8 କେଜି ନ କାଟିଲେ ଏଫଏକ୍ୟୁ ହଉନି। ସେମାନେ ଜାଣିଶୁଣି ଚାଷୀଙ୍କୁ ଶୋଷଣ କରୁଛନ୍ତି। ଚାଷୀଙ୍କୁ ମିଛରେ ଭୂତେଇବା ପାଇଁ ଯେଉଁ କହିଥିଲେ 3100 ଟଙ୍କା, 3100 ଟଙ୍କା ନ ଦେବା ପାଇଁ ଚାଷୀ କେମିତି ଧାନ କମ୍ ଦେଉ ଏବଂ ଟୋକନ ଯେଉଁମାନେ ଆଗରୁ ପାଉଥିଲେ 70 କୁଇଣ୍ଟାଲ ପାଉଥିଲେ, ଏବେ ସେମାନେ 7 କୁଇଣ୍ଟାଲ, 8 କୁଇଣ୍ଟାଲ ପାଉଛନ୍ତି। ଟୋକନ ଠିକ୍ ଭାବରେ ଚାଷୀ ପାଉନାହାନ୍ତି ଏବଂ ମଣ୍ଡିରେ ଗାଡ଼ି ପହଞ୍ଚୁନାହିଁ। ଯେଉଁମାନେ ଯାଉଛନ୍ତି, ମିଲର ମାନେ 8 କେଜି, 10 କେଜି ଲେଖା କାଟୁଛନ୍ତି। କେତେ କହିବ? ଏ ଅକାଲୁଆ ସରକାର, ଅକାଲୁଆ ସରକାର। ସରକାରଙ୍କ ସରକାରୀ କର୍ମଚାରୀ ବି ଅକାଲୁଆ ହେଇଯାଇଛନ୍ତି। କ'ଣ କରିବେ? ସେ ସରକାରଙ୍କ ପ୍ରେସରରେ ଅଛନ୍ତି। ଯାହା ହେଉଛି ଆମେ ଯାହା କହୁଛୁ ଚଳା। ତାଙ୍କ ଏମଏଲଏ ମାନେ ବି କହିଲେ ସେ ଶୁଣୁନାହାନ୍ତି। ତେବେ ଏ ବିଜେଡିର କ'ଣ କ'ଣ ପଦକ୍ଷେପ ରହିବ ଆଗକୁ? ବିଜେପିର ପଦକ୍ଷେପ କ'ଣ ହେବ ଆଗକୁ ଆପଣ ଦେଖିବେ। ଚାଷୀମାନଙ୍କୁ ନେଇକି ଆମେ ଆନ୍ଦୋଳନ ଖୁବ୍ ଶୀଘ୍ର କରୁଛୁ। ଡିରେଲ୍ ହେଇଥିଲା ପ୍ରକୃତରେ, ଆଉ ନିଶ୍ଚିତ ଭାବରେ ଏଇଟା ଆମେ ମାନିବୁ। କିନ୍ତୁ ଏବେ 2 ଲକ୍ଷରୁ ଉର୍ଦ୍ଧ୍ୱ କୁଇଣ୍ଟାଲ ଧାନ ଉଠି ସାରିଲାଣି ଆଉ ସ୍ପିଡ଼ ଧରିଲାଣି। ମୁଁ ଭାବୁଛି ଏ ଭିତରେ ଧାନ ସମସ୍ତଙ୍କୁ ଉଠିଯିବ, କାହାର ବି ଟୋକନ୍ ଲାପ୍ସ ହେବ ନାହିଁ। ଆଉ ପୂର୍ବ ଭଳି ଜିଲ୍ଲାପାଳଙ୍କୁ ମଧ୍ୟ 15 ଦିନର ଅବଧି ଦିଆଯାଇଛି। ଯଦି କାହାର ଟୋକନ୍ ଲାପ୍ସ ହେଇଯାଇଥିବ, ତାକୁ ମଧ୍ୟ ସେ ଆଉ ସୁଯୋଗ ଦେବେ। ଏବଂ ଏଇ ଅବସରରେ ମାନ୍ୟବର ବିଧାୟକ ବିଧାୟିକା ମାନେ ଉପସ୍ଥିତ ରହି ପୁରା ଗଠନମୂଳକ ଆଉ ପ୍ରସ୍ତାବ ସବୁ ଦେଲେ। ତାଙ୍କ ପ୍ରସ୍ତାବ ମଧ୍ୟ ଗ୍ରହଣଯୋଗ୍ୟ ଏବଂ ଯାହା ଆବଶ୍ୟକ ପଡ଼ିବ କରାଯିବ। କିନ୍ତୁ କୃଷକମାନେ ଆଦୌ ହଇରାଣ ହେବେ ନାହିଁ, ସମସ୍ତଙ୍କର ଧାନ ଉଠିବ। ଶୁଣନ୍ତୁ, କଟନୀ ଛଟନୀ ଆମର ଲକ୍ଷ୍ୟ ହେଉଛି ଜିରୋ କଟନୀ ଛଟନୀ। ଆଦୌ କଟନୀ ଛଟନୀ ହେବ ନାହିଁ। କିନ୍ତୁ ଯେଉଁଠି କଟନୀ ଛଟନୀ ହେଉଛି, ଆମେ ଆକ୍ସନ୍ ନେବୁ। କାଲିଠାରୁ ଡିଷ୍ଟ୍ରିକ୍ଟର ଅଫିସର୍ସମାନଙ୍କୁ କୁହାଯାଇଛି, ସେମାନେ ମାନେ ଚଢ଼ଉ କରିବେ। ଆବଶ୍ୟକ ପଡ଼ିଲେ ରାଜ୍ୟରୁ ମଧ୍ୟ ଟିମ୍ ପଠାଯିବ। ଯିଏ ବି କଟନୀ ଛଟନୀ କରୁଛି, ତାର ବେପାର ବନ୍ଦ କରିଦିଆଯିବ, ତାଙ୍କ ମିଲ୍ ପୁରା ସିଲ୍ କରିଦିଆଯିବ। ଥିବା ଲୋକମାନଙ୍କ ଯଦି କେଉଁଠି ରାସନ କାର୍ଡ଼ କଟୁଛି, ମୋତେ ଦେଖାନ୍ତୁ, ତାର ଇଏ ପ୍ରମାଣ ଦିଅନ୍ତୁ, ମୁଁ ହେଟା ରିସେଟ୍ କରିଦେବି।